ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତି କରିବା ପେଡ଼ା, ସେ ବି ଘରେ, କମ୍ ଜିନିଷ, କମ୍ ଖର୍ଚ୍ଚ, ମାତ୍ର ଅଧଘଣ୍ଟାରେ ମାର୍କେଟ ଭଳି ଟେଷ୍ଟ ପେଡ଼ା ତିଆରି କରିବା। ଆଉ ଡେରି ନକରି ଚାଲନ୍ତୁ ଯିବା ଭିଡ଼ିଓ ଭିତରକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପେଡ଼ାର ପ୍ରସ୍ତୁତି କରିବା ପାଇଁ ଏଠି ମୁଁ ନେଇଯାଇଛି ହାଫ୍ କପ୍ କ୍ଷୀର। ଯେଉଁ ପାତ୍ରରେ ମେଜରମେଣ୍ଟ କରିକି କ୍ଷୀର ନେବେ, ସେଇ ପାତ୍ରରେ ମାପିକି ନେବେ ଚିନି। ଚିନିକୁ ମୁଁ ଏଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବେ ଗ୍ରାଇଣ୍ଡିଙ୍ଗ ହେଇଛି, ଜମାରୁ ବି ଦାନା ରହିନି। ୟା ପରେ ନେବେ ହାଫ୍ ଚାମଚ ଘିଅ, 1 କପ୍ ଅମୁଲ ନେଇ ଚାଲନ୍ତୁ ଦେଖିବା ପେଡ଼ାର ପ୍ରସ୍ତୁତି। ପେଡ଼ାର ପ୍ରସ୍ତୁତି କରିବା ପାଇଁ ଏଠି କରେଇ ଗରମ ହେଲା ପରେ ମୁଁ ନେଇଯାଇଛି ମାପିକି ରଖିଥିବା ଘିଅ। ସମ୍ପୂର୍ଣ୍ଣ ପେଡ଼ାର ପ୍ରସ୍ତୁତି ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି କରିବେ, ନହେଲେ ଆମର ପେଡ଼ା ପୋଡ଼ିଯିବାର ବହୁତ ସମ୍ଭାବନା ଅଛି। ଏଠି ଘିଅ ଉଷୁମ ହେଲା ପରେ ଏଠି ମୁଁ ନେଇଯାଇଛି ମାପିକି ରଖିଥିବା କ୍ଷୀର। କ୍ଷୀର ଆଉ ଘିଅକୁ ଭଲ ଭାବରେ ମିକ୍ସ କରିବେ। କ୍ଷୀର ଆଉ ଘିଅ ଭଲ ଭାବରେ ମିକ୍ସ ହେଲା ପରେ ଏଠି ମୁଁ ମାପିକି ରଖିଥିବା ଚିନି ନେଇଯାଇଛି। ଚିନି, ଘିଅ ଆଉ କ୍ଷୀରକୁ ଭଲ ଭାବରେ ମିକ୍ସ କରିବେ। ମିକ୍ସ କଲା ପରେ ଦେଖିପାରୁଥିବେ, ଆମର ଏଠି ଘିଅ, ଚିନି, କ୍ଷୀର ଭଲ ଭାବରେ ମିକ୍ସ ହେଇଯାଇଛି। ୟା ପରେ ଆମେ ରଖିଥିବା ମାପିକି ରଖିଥିବା ଅମୁଲ ନେଇଯିବା। ଅମୁଲ ଅଳ୍ପ ଅଳ୍ପ କରି ଦେବେ, ନହେଲେ ଟେଳା ହେଇଯିବାର ବହୁତ ସମ୍ଭାବନା ଅଛି। ଏଠି ଦେଖିପାରୁଥିବେ, ଆମର କେତେ ସୁନ୍ଦର ଭାବେ ଆମର ଅମୁଲ ବଢ଼ିଆ ସେ ମିକ୍ସ ହେଇଯାଇଛି। ଯଦି ଆପଣଙ୍କର ଏହି ଟେକ୍ସଚରଟି ପତଳା ରହେ, ତାହେଲେ ଆପଣମାନେ କିଛି ଅଟା ବି ପକେଇ ଭଲ ଭାବରେ ୟାକୁ ଗୋଳେଇ ପାରିବେ। ଏଠି ୟାପରେ ୟାକୁ ଆମେ ଥଣ୍ଡା କରି ନବା। ୟା ପରେ ପେଡ଼ାର ସେପ୍ ଦେବା ପାଇଁ ଏଠି ମୁଁ ଗିନାରେ କିଛି ତେଲ ନେଇଯାଇଛି। ଆପଣ ଘିଅ ବି ନେଇପାରିବେ। ଏଠି ମୁଁ ପେଡ଼ାକୁ ରାଉଣ୍ଡ ସେପ୍ ଦଉଛି। ଆପଣମାନେ ଯେକୌଣସି ସେପ୍ ଚାହିଁଲେ ଦେଇପାରିବେ। ଏଠି ଦେଖିପାରୁଥିବେ, ତେଲକୁ ଭଲ ଭାବରେ ହାତରେ ଲଗେଇ ଏଠି ମୁଁ ପେଡ଼ାକୁ ଗୋଲ ଗୋଲ କରିଦେଇଛି। ୟାପରେ ଆପଣମାନେ ସେପ୍ ଦେବେ। ଏମିତି ମୁଁ ବହୁତ ସୁନ୍ଦର ଭାବେ ଏଠି ଦେଖିପାରୁଥିବେ, ପେଡ଼ାର ପ୍ରସ୍ତୁତି କରିଦେଇଛି। ଆପଣମାନେ ଚାହିଁଲେ ଘରେ ବି ପ୍ରସ୍ତୁତ କରିପାରିବେ। ଦେଖିପାରୁଥିବେ, ମାତ୍ର ଅଧଘଣ୍ଟାରେ ମାର୍କେଟ ଭଳି ଟେଷ୍ଟ ଲାଗିବ। ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।